ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ, ଏହାର କିଛି most important selected MCQ multiple choice question with answer, ଯାହାକି ପ୍ରତିବର୍ଷ ପରୀକ୍ଷାରେ ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ଉତ୍କଳ ସମ୍ମିଳନୀ ଗଠନରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? Option A Bhubanananda Das, option B Madhusudan Das, option C Gopabandhu Das ଏବଂ ଅପସନ୍ ଡି ଗୋଦାବରୀଶ ମିଶ୍ର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ ଗଠନରେ ମଧୁସୂଦନ ଦାସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Surpratap Mahendra Bahadur, option B Kishore Chandra Harichandan, option C Biswanath Debarta ଏବଂ ଅପସନ୍ ଡି ଶ୍ରୀରାମଚନ୍ଦ୍ର ଭଞ୍ଜ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀରାମଚନ୍ଦ୍ର ଭଞ୍ଜ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀରାମଚନ୍ଦ୍ର ଭଞ୍ଜ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? Option A Mukunda Prasad Srichandan, option B Sriram Bhanja, option C Dhanurjaya Narayan Bhanjdeo ଏବଂ ଅପସନ୍ ଡି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧନୁର୍ଯ୍ୟ ନାରାୟଣ ଭଞ୍ଜଦେଓ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝର ରାଜା ଧନୁର୍ଯ୍ୟ ନାରାୟଣ ଭଞ୍ଜଦେଓ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା? ଅପସନ୍ ଏ ନବମ, ଅପସନ୍ ବି ଅଷ୍ଟମ, ଅପସନ୍ ସି ପ୍ରଥମ ଏବଂ ଅପସନ୍ ଡି ଦଶମ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଥମ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହା ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା? Option A Gopalkrishna Gokhale, option B Surendranath Banerjee, option C Umesh Chandra Dutt ଏବଂ ଅପସନ୍ ଡି ଉମେଶ ଚନ୍ଦ୍ର ବାନାର୍ଜୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା? ଅପସନ୍ ଏ 1933 ଅକ୍ଟୋବର 8, ଅପସନ୍ ବି 1936 ଏପ୍ରିଲ 1, ଅପସନ୍ ସି 1934 ଅଗଷ୍ଟ 7 ଏବଂ ଅପସନ୍ ଡି 1935 ଫେବୃଆରୀ 11। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1935 ମସିହା ଫେବୃଆରୀ 1 ତାରିଖ। 1935 ମସିହା ଫେବୃଆରୀ 1 ତାରିଖରେ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? Option A Gopabandhu Das, option B Choudhury Kashinath Das, option C Nilakantha Das ଏବଂ ଅପସନ୍ ଡି ଭାଗୀରଥି ମହାପାତ୍ର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୌଧୁରୀ କାଶୀନାଥ ଦାସ। ଉତ୍କଳ ସଭାର ପ୍ରଥମ ସଭାପତି ଚୌଧୁରୀ କାଶୀନାଥ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, 1920ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Brahmapur, option B Chakradharpur, option C Puri ଏବଂ ଅପସନ୍ ଡି ରସୁଲକୁଣ୍ଡା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚକ୍ରଧରପୁର। 1920 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନ ଚକ୍ରଧରପୁରଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? Option A Sriramachandra Bhanja, option B Gopabandhu Das, option C Madhusudan Das ଏବଂ ଅପସନ୍ ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ହେଉଛନ୍ତି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? Option A Motilal Ghosh, option B Sisir Kumar Ghosh, option C Shri Arabinda Ghosh ଏବଂ ଅପସନ୍ ଡି ରବୀନ୍ଦ୍ର କୁମାର ଘୋଷ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋତିଲାଲ ଘୋଷ। ଅମୃତ ବଜାର ପତ୍ରିକାର ସମ୍ପାଦକ ହେଉଛନ୍ତି ମୋତିଲାଲ ଘୋଷ। ପରବର୍ତ୍ତୀ ପ୍ରଶ୍ନ, ରାଜା ବିଶ୍ୱନାଥ ଦେବର୍ତ୍ତା କେଉଁଠିକାର ରାଜା ଥିଲେ? Option A Athagarh, option B Niali, option C Bamanda ଏବଂ ଅପସନ୍ ଡି ପାଲଲହଡ଼ା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଠଗଡ଼। ରାଜା ବିଶ୍ୱନାଥ ଦେବର୍ତ୍ତା ଆଠଗଡ଼ର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option A Bikram Deb Barma, option B Rajendra Narayan Bhanjdeo, option C Biswanath Debarta ଏବଂ ଅପସନ୍ ଡି ଧନୁର୍ଜ ନାରାୟଣ ଭଞ୍ଜଦେଓ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିକ୍ରମ ଦେବ ବର୍ମା। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ରାଜା ବିକ୍ରମ ଦେବ ବର୍ମା ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଢେଙ୍କାନାଳର ରାଜା କିଏ? Option A Shailendra Narayan, option B Dhanurja Narayan Bhanjdeo, option C Biswanath Debarta ଏବଂ ଅପସନ୍ ଡି ସୁରପ୍ରତାପ ମହେନ୍ଦ୍ର ବାହାଦୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁରପ୍ରତାପ ମହେନ୍ଦ୍ର ବାହାଦୁର। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଢେଙ୍କାନାଳର ରାଜା ହେଉଛନ୍ତି ସୁରପ୍ରତାପ ମହେନ୍ଦ୍ର ବାହାଦୁର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ କେଉଁଠିକାର ରାଜା ଥିଲେ? Option A Dhenkanal, option B Mayurbhanj, option C Talcher ଏବଂ ଅପସନ୍ ଡି କେନ୍ଦୁଝର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ସମ୍ପାଦକ କିଏ ଥିଲେ? Option A Madhusudan Das, option B Bhagirathi Mohapatra, option C Laxmikanta Mohanty ଏବଂ ଅପସନ୍ ଡି ଗୋଦାବରୀଶ ମିଶ୍ର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ସମ୍ପାଦକ ମଧୁସୂଦନ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଉତ୍କଳୀୟ ବୋଲି ମଧୁସୂଦନ ଦାସ କହିଥିଲେ? ଅପସନ୍ ଏ ଯେଉଁମାନେ ଓଡ଼ିଶାରେ ରହନ୍ତି, ଅପସନ୍ ବି ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ଅପସନ୍ ସି ଯେଉଁମାନେ ଓଡ଼ିଆ ଭାଷା କହନ୍ତି ଏବଂ ଅପସନ୍ ଡି ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦିଅନ୍ତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି। ପରବର୍ତ୍ତୀ ପ୍ରଶ୍ନ, 1903 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ କେଉଁ ଦୁଇ ଜଣ ଓଡ଼ିଆ ଯୋଗ ଦେଇଥିଲେ? ଅପସନ୍ ଏ ନୀଳକଣ୍ଠ ଦାସ ଓ ଗୋପବନ୍ଧୁ ଦାସ, ଅପସନ୍ ବି ମଧୁସୂଦନ ଦାସ ଓ ଗୌରୀଶଙ୍କର ରାୟ, ଅପସନ୍ ସି ମୁକୁନ୍ଦ ଦାସ ଓ ପ୍ରହ୍ଲାଦ ଦାସ ଏବଂ ଅପସନ୍ ଡି ଗୋପବନ୍ଧୁ ଚୌଧୁରୀ ଓ ସରଳା ଦେବୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁସୂଦନ ଦାସ ଓ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ରାଜା ବୈକୁଣ୍ଠଦେବ ବାହାଦୁର ଉତ୍କଳୀୟମାନଙ୍କୁ କେଉଁ ଆହ୍ୱାନ ଦେଇଥିଲେ? ଅପସନ୍ ଏ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଅପସନ୍ ବି ଓଡ଼ିଆ ଭାଷାର ପ୍ରସାର ଓ ପ୍ରଚାର ପାଇଁ, ଅପସନ୍ ସି ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ଏବଂ ଅପସନ୍ ଡି ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିବା ମୟୂରଭଞ୍ଜର ରାଜାଙ୍କର ନାମ କ'ଣ? Option A Mukunda Prasad Harichandan, option B Shri Shailendra Narayan Bhanja, option C Shri Ramachandra Bhanjdeo ଏବଂ ଅପସନ୍ ଡି ଧନୁର୍ଜ ନାରାୟଣ ଭଞ୍ଜ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀ ରାମଚନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ କିଏ ଦେଇଥିଲେ ପ୍ରାଣସ୍ପର୍ଶୀ ଆହ୍ୱାନ? Option A Gopabandhu Das, option B Krishnachandra Gajapati, option C Harekrishna Mahtab ଏବଂ ଅପସନ୍ ଡି ମଧୁସୂଦନ ଦାସ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧୁସୂଦନ ଦାସ।